নমস্কার দিনের কিছু গুরুত্বপূর্ণ খবর আজ বুলেটি স্বাগত করু ভবানী প্রথমে নজর পকাইবা হেডলাইন্স উপরে এসটিএফ হাতের সন্দিগ্ধ আতঙ্কির কল ডিটেলস লোক হাটসঅপ্রে করুটা চার্ট ডিলেট হয়ে ভয়েস মেসেজ রিকভরি হয়ে সূচনা নটি ব্যাঙ্ক আকাউন্টে হয়েছে টঙ্া কারবার গির মুখ্য যোগাণ অধিকারী আয়বভূত সম্পত্তিটুড় অভিযোগে গির ভিজিলান্স এক কোটি অড়চাশ লক্ষ টংকা ব্যাঙ্কের রখিলে ডিপোজিট एसओ चयन मेरीट लिस्ट कायम रखे हाइकोर्ट एगारश चारज ओपीएससी मेरीट लिस्ट को कायम ओपीएससी चयन प्रक्रिय कौन से त्रुटि नले हाइकोर्ट जम्मू काश्मीर पूंजे आतंकी एनकाउंटर बेले सेनार पांच जवान शहीद गत दुईट सेनार गाड़ी गुड़ मारीे आतंकी घटनास्थल में चली सर्च ऑपरेशन ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ପୁଣି ଝଟକା ଜାମିନ ଆବେଦନକୁ ଖାରଜ କଲେ କୋର୍ଟ ଅର୍ଥ ହେରଫେର ମାମଲାରେ ଅକ୍ଟୋବର ଚାରିରୁ କୋର୍ଟରେ ଅଛନ୍ତି ସଞ୍ଜୟ ସିଂ ଆଜି ବର୍ଷର ସବୁଠୁ ଛୋଟ ଦିନ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଆରମ୍ଭର ପ୍ରଥମ ଦିନ ଚଳିତ ବର୍ଷ ଏହା ଡିସେମ୍ବର ଏକୋଇଶ ପରିବର୍ତ୍ତେ ବାଇଶରେ ହୋଇଛି ଛୋଟ ଦିନ

একাধিক লোকৰ হাটছপ্ৰে কথা হেৰি কৰা বুখাৰী কেৱল এতিয়া নহয় চাইনিজ ডেটিং আপ্ৰ এজেণ্ট থকা বুখাৰী নিজক পি এমৰ বৰিষ্ঠ অধিকাৰী কহা ঠকি নকাউণ্টে হৈছিলা কাৰবাৰ আজি ৰিমাণ্ডৰ চতুৰ্থ দিন হৈ ৰবিবাৰ দিন দশটা সুদ্ধা হ'ব হাজৰ বুখাৰীৰ শিক্ষাগত যোগ্যতা যুক্ত দুই থকা ইংৰাজী হিন্দী ডংগৰী হিন্দী কাশ্মীৰী মৰাঠী উৰ্দুৰে পাৰগম থকা ଓଡ଼ିଆ ଭାଷା ମଧ୍ୟ ବୁଝିପାରୁଥିଲା ଗିରଫ ହେଲେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ ଆୟବ୍ୟଭୂତ ସମ୍ପତ୍ତିଠୁଳ ଅଭିଯୋଗରେ ଦୁଇଦିନ ଧରି ଚାଲିଥିଲା ଚଢ଼ାଉ ରେଡ୍ବେଳେ ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ দুই অট্টাড়ালা পাঁচটি প্লট ঠাব হয়েছে গোটিয়ে দামি চারিচকিয়া যান পাঁচশো ছতিশগ্রামের সুনা ও নগদ এক লক্ষ একুশ চার টাকা মিছে এক কোটি অড়চাড় টাকা ব্যাঙ্কের ডিপোজিট রাখি প্রশান্ত ভুবনেশ্বর ঘর কার ব্রহ্মপুর ঘর সমেত আটটি স্থানের রেড চাল চেয়ে অনেক গুরুত্বপূর্ণ কাগজ নগদ টঙ্া ও সুনা অলঙ্কার জবত হয়েছিল এই চড়ে আট ডিএসপি পাঁচ ইন্সপেক্টর ও অন্য অধিকারী সামিল হয়েছে আজ তা গিরফ করা কোর্ট চালাণ ঘটনার অধিক তদন্ত জারি বলি বলে ভিজিলা পক্ষ দেযা দিয়া যাই ଏଏସ୍ଓ ଚୟନରେ ଅନିୟମିତତା ମାମଲାରେ ମେଧା ତାଲିକାକୁ କାଏମ ରଖିଲେ ହାଇକୋର୍ଟ ଜଣକିଆ ଖଣ୍ଡପୀଠଙ୍କ ରାୟକୁ ଡିଭିଜନ ବେଞ୍ଚରେ ଖାରଜ କରାଯାଇଛି ଓପିଏସ୍ଜି ଚୟନ ପ୍ରକ୍ରିୟାରେ ତ୍ରଟି ନ ଥିବା କହିଛନ୍ତି ଦୁଇ ଜଣିଆ ଖଣ୍ଡପୀଠ ପୂର୍ବରୁ ଜଣକିଆ ଖଣ୍ଡପୀଠ ଯେଉଁ ରାୟ ଦେଇଥିଲେ ତାହାକୁ ନେଇ ହାଇକୋର୍ଟକୁ ଯାଇଥିଲେ ଅନେକ ପରୀକ୍ଷାର୍ଥୀ ଆଉ ପରୀକ୍ଷାର୍ଥୀଙ୍କ ପିଟିସନ୍ ଆଧାରରେ ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ଡିଭିଜନ ବେଞ୍ଚ ଏହି ରାୟ ଆସିବା ପରେ ଏଗାରଶହ ଚାରି ଜଣଙ୍କ ମେରିଟ୍ ଲିଷ୍ଟ କାଏମ୍ ରହିଛି ଏହା ସହ ଯେଉଁଠାରୁ ଚୟନ ପ୍ରକ୍ରିୟା ବନ୍ଦ ହୋଇଥିଲା ସେହିଠାରୁ ପୁଣି ଥରେ ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏହା ପୂର୍ବରୁ ଏଏସ୍ଓ ଚୟନରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ କରିଥିଲେ କିଛି ପରୀକ୍ଷାର୍ଥୀ ଯେଉଁମାନଙ୍କ ପିଟିସନ୍ର ଶୁଣାଣି କରି ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ବଦଳରେ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ରାୟ ଦେଇଥିଲେ କିନ୍ତୁ ଜଣିକିଆ ଖଣ୍ଡପୀଠର ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନ୍ୟ ପରୀକ୍ଷାର୍ଥୀ ଏହି ରାୟକୁ ଦୁଇ ଜଣିଆ ଖଣ୍ଡପୀଠ ତର୍ଜମା କରନ୍ତୁ ବୋଲି ହାଇକୋର୍ଟରେ ପିଟିସନ୍ ଦାୟର କରିଥିଲେ ଉଭୟ ପକ୍ଷର ଯୁକ୍ତି ଶୁଣିବା ସହ ଓପିଏସ୍ସି ପରୀକ୍ଷା ପରିଚାଳନାର ଗାଇଡ୍ଲାଇନ୍କୁ ତର୍ଜମା କରିଥିଲେ ଦୁଇ ଜଣିଆ ଖଣ୍ଡପୀଠ ଛନ୍ତି ଜାମ୍ମୁ କାଶ୍ମୀରର ପୁଞ୍ଚରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ୍ କରି ବଡ଼ ଧରଣର ଆକ୍ରମଣ ଏଥିରେ ପାଞ୍ଚ ଜଣ ଯବାନ ଶହୀଦ୍ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି ଗତକାଲି ଅପରାହ୍ନରେ ସେନାର ଦୁଇଟି ଗାଡ଼ି ଯାଉଥିବା ବେଳେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ ଏହାପରେ ପୁରା ଏରିଆକୁ କଡ଼ନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ୍ ଚାଲିଛି ଗୁଳି ବିନିମୟରେ ପାଞ୍ଚ ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବେ ବି ଘଟଣାସ୍ଥଳରେ ଜାରି ରହିଛି ଅପରେସନ୍ ଗତମାସରେ ମଧ୍ୟ ରଜୌରୀରେ ସେନାକୁ ଟାର୍ଗେଟ୍ କରି ଆକ୍ରମଣ ହୋଇଥିଲା ଏଥିରେ ଦୁଇ କ୍ୟାପ୍ଟେନ୍ଙ୍କ ସହ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା ବର୍ତ୍ତମାନ ପାସ୍ ଖୋଲାଥିବାରୁ ଆତଙ୍କବାଦୀ କାର୍ଯ୍ୟକଳାପ ବଢୁଥିବା କହିଛନ୍ତି ବିଶେଷଜ୍ଞ କିଛିଦିନ ପରେ ପାସ୍ ବନ୍ଦ ହୋଇଗଲେ ଏହା କମ୍ ହୋଇଯିବ ବୋଲି ସୂଚନା ମିଳିଛି ଦିଲ୍ଲୀ ଅବକାରୀ ନୀତି ମାମଲାରେ ଜେଲ୍ରେ ଥିବା ଆମ୍ ଆଦ୍ମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ପୁଣି ଲାଗିଲା ଝଟକା এই মামলা সহ অর্থ হেরফের মামলার জেল্রে থিবা সঞ্জয় সিং জামিন আবেদন কোর্ট আবেদনকো আগ্রাহ করেছেন বিচারপতি এমকে নাগপাল এই নিষ্পতি শুনেছেন কোর্ট এই জামিন আবেদন শুনা করে ডিম্বর বার তারিখে রায় সংরক্ষিত রাখলে সমস্ত পক্ষকে শুভেপরে রাওজ এভিনিউ কোর্ট সঞ্জয় সিং জামিন আবেদন খারজ করতে অর্থ হেরফেয় মামলার অভিযুক্ত সঞ্জয় সিং প্রবর্তন নির্দেশা দ্বারা গিরফ হয়ে অক্টোবর চারি তারিখ জেল্রেছেন ଆଜି ବର୍ଷର ସବୁଠାରୁ ଛୋଟ ଦିନ ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ପ୍ରତିବର୍ଷ ଡିସେମ୍ବର ଏକୋଇଶ କିମ୍ବା ବାଇଶ ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ ଚଳିତ ବର୍ଷ ଏହା ଡିସେମ୍ବର ବାଇଶରେ ପଡ଼ିଛି ଡିସେମ୍ବର ଏକୋଇଶ କିମ୍ବା ବାଇଶରୁ ଶୀତ ଋତୁ ଆରମ୍ଭ ହୋଇ ମାର୍ଚ୍ଚ ମାସରେ ଦିନ ଏବଂ ରାତି ପାଖାପାଖି ସମାନ ହୋଇଥାଏ ଅନ୍ୟପଟେ ମେରୁ ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ ବର୍ଷ ସାରା ଦିନର ଦୈର୍ଘ୍ୟରେ ବଡ଼ ପାର୍ଥକ୍ୟ ଦେଖାଯାଇଥାଏ ସୂର୍ଯ୍ୟ ଚାରିପଟେ ପୃଥିବୀ ନିଜ କକ୍ଷପଥରେ ତେଇଶ ଦଶମିକ ପାଞ୍ଚ ଡିଗ୍ରୀ ଢଳି ରହି ନିଜ ଅକ୍ଷ ଚାରିପଟେ ବୁଲୁଛି ଏହି କାରଣରୁ ସୂର୍ଯ୍ୟ ପ୍ରତିଦିନ ସମାନ ସ୍ଥାନରୁ ଉଦୟ ହୁଅନ୍ତି ନାହିଁ ଶୀତରେ ଥରୁଛି ସାରା ଓଡ଼ିଶା ହାଡ଼ଭୁଙ୍ଗା ଶୀତ ସାଙ୍ଗକୁ ହାଲ୍କା ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି ଦିନ ଦଶଟା ଯାଏଁ ବି ପ୍ରବଳ ଶୀତ ଅନୁଭବ ହେଉଛି କନ୍ଧମାଳଠାରୁ ଆରମ୍ଭ କରି ଫୁଲବାଣୀ ଅନୁଗୁଳ ରାଉରକେଲା ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି ରହିଛି ପାରଦ ତଳକୁ ଖସିବା ସହ ଓଡ଼ିଶାର ଷୋହଳଟି ସହରର ତାପମାତ୍ରା ଦଶ ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଛି

ସୋନପୁର ନଅ ଦଶମିକ ତିନି ଡିଗ୍ରୀ ଝାରସୁଗୁଡ଼ା ନଅ ଦଶମିକ ଚାରି ଡିଗ୍ରୀ ରାଣୀତାଲ ନଅ ଦଶମିକ ଚାରି ଓ ଚିପିଲିମାରେ ପାରଦ ନଅ ଦଶମିକ ଆଠ ଡିଗ୍ରୀ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ତେବେ ଆଜିଠୁ ଶୀତ କମିବା ସହ କୁହୁଡ଼ି ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି ବାୟୁମଣ୍ଡଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାକୁ ଥିବାରୁ ତେଇଶ ଏବଂ ଚବିଶ ତାରିଖରେ ପ୍ରବଳ କୁହୁଡ଼ି ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ সম হয়ে বুলেটিন কো এটি রাখা অধিক খবর লগ ইন করুন ডবল নমস্কার